বা আর্টিও এনফোর্সমেট বিভাগের জনে গাড়ি চালক করোনা পজিটিভ ভাবে চিহ্নট হওয়া পরে কার্যালয় সিল করা আস্ত পনেরর তারিখ পর্যন্ত কার্যালয় বন্ধ বলে আঞ্চলিক পরবহন অধিকারী বিকাশ চন্দ্র চৌধুরী এক বিজ্ঞপ্তি প্রকাশ করেছেন সেপর এই সময়ের সমস্ত কর্মচারী হোম ক্য়ার্টাইন রাখা নির্দেশ দিয়ে যাই অন্যপটে রবিবার দিন আও পাঁচ কর্মচারী স্বাবন নমুনা সংগ্রহ করা ମିଳିଥିବା ସୂଚନା ଅନୁସାରେ ଗତ ସାତ ତାରିଖରେ ଗାଡ଼ି ଚାଳକ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କରୋନା ଲକ୍ଷଣ ଥିବା ଜଣାପଡ଼ିବା ପରେ ତାଙ୍କର ସ୍ୱାବ ନମୁନା ନିଆଯାଇଥିଲା ନଅ ତାରିଖ ଦିନ ସେ କରୋନା ପଜିଟିଭ୍ ଥିବା ରିପୋର୍ଟରୁ ଜଣାପଡ଼ିଥିଲା ଭୟରେ ଦଶ ତାରିଖ ଦିନ ଅଧିକାଂଶ କର୍ମଚାରୀ ଆସିନଥିଲେ ଚାଳକଙ୍କ ସହ କର୍ମଚାରୀଙ୍କ ସିଧାସଳଖ ସମ୍ପୃକ୍ତ ଥିବାରୁ ଅଧିକ କରୋନା ପଜିଟିଭ୍ ବାହାରିବା ଆଶଙ୍କା କରାଯାଉଛି ଚାଳକଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ ସେଣ୍ଟ୍ରାଲ ସ୍କୁଲ୍ ଅଞ୍ଚଳରେ ରହୁଥିବା ଚାଳକଙ୍କ ପରିବାର ଓ ପଡ଼ୋଶୀଙ୍କୁ ମିଶାଇ ତିରିଶ ଜଣଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଛି ସେହିପରି ଆର୍ଟିଓ କାର୍ଯ୍ୟାଳୟର ପାଞ୍ଚ ଜଣ କର୍ମଚାରୀଙ୍କ ସ୍ୱାବ ନମୁନା ନିଆଯାଇଛି